ନମସ୍କାର ସଚିରିକା ଲାଦା ମୁଁ ଆପଣଙ୍କର ଆର୍ ଜେ ରମେଶ ତେବେ ଆପଣମାନଙ୍କୁ ନେଇକି ଆସିଛି ମୁଁ ଆଜି ଓଡ଼ିଆ ଇନ୍ୟୁଜ୍ର ଗୋଟେ ଖାସ୍ ସେଗମେଣ୍ଟକୁ ତେବେ ଆପଣମାନେ ଭାବୁଥିବେ ମୁଁ ଆଜି ଓଡ଼ିଆ ଇନ୍ୟୁଜ୍ର ଏଇ ଖାସ୍ ସେଗମେଣ୍ଟକୁ କାହିଁକି ଆସିଛି ଆପଣମାନେ ଗୋଟେ ଗୀତ ଶୁଣିଥିବେ ଯେଉଁ ଝିଅର ମୋବାଇଲ୍ରେ ନେଟ୍ ଜାଣିବ ସିଏ କାହା ସହିତ ସେଟ୍ ଏଲୋ ମା ମୋବାଇଲ କି ମନ୍ତର କଲା କାଳିଗରି ସାବେନି କୁଲାବ ଶିଖେଇ ଦେଲା ତେବେ ସେଇ ଗୀତଟିକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ ଏବଂ କହିଥିଲେ ତାର ମ୍ୟୁଜିକ୍ ଭିଡ଼ିଓ ଆସୁ ବୋଲି ତେବେ ସେଇ ଗୀତକୁ ଆପଣ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ପାଖାପାଖି 15 million ଭ୍ୟୁଜ୍ ତେବେ ମୋ ସହିତ ସେଇ ମ୍ୟୁଜିକ୍ ଭିଡ଼ିଓର ଷ୍ଟାରକାଷ୍ଟ ବର୍ତ୍ତମାନ ଅଛନ୍ତି ଜ୍ୟୋତି ଜେସି ଅଙ୍କିତା ରଶ୍ମିତା ତେବେ ଫାର୍ଷ୍ଟ ଟାଇମ୍ ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନର୍ରେ କାମ କରୁଛନ୍ତି ତେବେ କ'ଣ ରହିଥିଲା ଆପଣଙ୍କର ସୁଟିଂ ଏକ୍ସପିରିଏନ୍ସ ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ସବୁ ଭିୟର୍ସ ମାନଙ୍କୁ ସବୁ ବଡ଼ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ପାଇଁ ହିଁ ଆମେ ଏଠି ପହଞ୍ଚିପାରୁଛୁ ଆଣ୍ଡ ଯଦି ଏନ୍ଜୟ କଥା କହିବି ବହୁତ ଏନ୍ଜୟ କରୁଛି ଯେଉଁ ଝିଅର ମୋବାଇଲ୍ ଆଣ୍ଡ ନେଟ୍ ଆଉ ମୋର ତ ଫେଭରେଟ୍ ସିଙ୍ଗର୍ ମଣ୍ଟୁ ଭାଇ କରୁଛନ୍ତି ଆଣ୍ଡ ଦୀପ୍ତି ରେଖା ଦି ସୋ ଆଶା କରୁଛି ଭିୟର୍ସ ମାନଙ୍କୁ ଭଲ ଲାଗିବ ଗୀତଟି ଡିରେକ୍ଟର ବାପି ସାର୍ ଯିଏ ମୁମ୍ବାଇରୁ ଆସିଛନ୍ତି ଏଲୋ ମା ମୋବାଇଲ କି ମନ୍ତର କଲା କାଳିଗରି ସାବେନି କୁଲାବ ଶିଖେଇ ଦେଲା ହାଏ ଆକ୍ଚୁଆଲି ତ ସେମିତି ଏନ୍ଜୟ ମୁମେଣ୍ଟ ଦେଖିବାକୁ ଗଲେ ବହୁତ ହି ଭଲ ଥିଲା ଆଜି ପର୍ଯ୍ୟନ୍ତ ଯେତିକି ବି କରିଛି ଏଇଟା ସବୁଠୁ ବେଷ୍ଟ ଥିଲା ଆଣ୍ଡ ଥ୍ୟାଙ୍କସ୍ ଫର ଦ ଅପରଚ୍ୟୁନିଟି ସୀତାରାମ ସାର୍ ତ ଫର୍ଷ୍ଟ ଥିଙ୍ଗ କି ସେମିତି ଏକ୍ସପିରିଏନ୍ସ ଦେଖିବାକୁ ଗଲେ ବହୁତ ହି ମଜାଦାର ଥିଲା 3 days ମାନେ ସୁଟିଂ ଥିଲା ତ ବେସ୍ କରିକି ଆମର ଅଜୟ ସାର୍ ଆଣ୍ଡ ବାପି ସାର୍ଙ୍କୁ ଯେହେତୁ ଆମର ସେ ଡିରେକ୍ସନ୍ ସେ ଦେଇଥିଲେ ତାଙ୍କୁ ବି ବହୁତ ଥ୍ୟାଙ୍କସ୍ କହିବି ତ ଏନ୍ଜୟ ତ ବହୁତ ଆମର ହେଇଥିଲା ତ ମେନ୍ କରିକି ଭିୟର୍ସ ତାର ବହୁତ ହି ଉଠିଛି ବହୁତ ହାପି ଫିଲ୍ ହେଉଛି କାହିଁକିନା ଆକ୍ଚୁଆଲି ଯାହା ହେଉଛି ମାନେ ଯେଉଁ ନେଟ୍ରେ ଯେଉଁ ଲାଗିଯାଆନ୍ତି ସମସ୍ତେ ସେ ସେଇ ନେଟ୍କୁ ଲାଗିକି ଆଉ ଯାଉ ଯେଉଁଭଳିଆ ହେଉଛି ଆଜିକାଲି ସେ ତାକୁ ନେଇକି ସଙ୍ଗ୍ଟା ହେଇଛି ତ ତାକୁ ମ୍ୟାଚ୍ କଲା ଭଳିଆ ବି ଷ୍ଟୋରିଟା ହେଇଛି ବହୁତ ଭଲ ଷ୍ଟୋରିଟା ଆଣ୍ଡ ଦେଖିପାରୁଛନ୍ତି ଆମ ଷ୍ଟୋରୀ ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଉ ଏତେ ଭଲ ପ୍ଲାଟଫର୍ମରେ କରୁଛି ମୋତେ ବହୁତ ଖୁସି ବି ଲାଗୁଛି ଆଉ ମୋତେ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଏତେ ଭଲ ପ୍ଲାଟଫର୍ମ ମିଳିଛି ଆଉ ଗୀତଟି ବି ବହୁତ ଭଲ ପୁରା ରିଆଲିଟି ଉପରେ ବେଷ୍ଟ ଜ୍ୟୋତି ତିନି ତିନିଟା ଝିଅ କେମିତି ବହୁତ କଷ୍ଟ ହେଉଥିଲା ଜଣେଇବି ନିହାତି ଫାର୍ଷ୍ଟ ଅଫ୍ ଅଲ୍ ତ ତିନି ଜଣଙ୍କ ସାଙ୍ଗରେ ବହୁତ ହି ମସ୍ତି କରିଛି ସୋ ମୋତେ କିଛି ପ୍ରୋବ୍ଲେମ୍ ଏମିତି ଅକର୍ ହେଇନି ଆଉ ଡିଡ଼ିର ଅଙ୍କଲ୍ ଏମିତି ସିମ୍ପ୍ଲିଫାଏ କରିଦେଲେ କି ଏତେ କିଛି ଅକୱାର୍ଡ ହେଲାନି ଆଉ ତିନି ଜଣଙ୍କ ସାର ବାଲାନ୍ସ ସବୁ ବାଲାନ୍ସ ହେଇ କାମ ଦେଲା ଆଚ୍ଛା ଏଇ ଯେଉଁ ଗୀତଟା ବର୍ତ୍ତମାନ ହେଉଛି ମ୍ୟୁଜିକ୍ ଭିଡ଼ିଓ ଅଲରେଡି କମ୍ପ୍ଲିଟ୍ ହେଇଯାଉଛି ଭାଇ ତିନି ଜଣ କ'ଣ ତମ ଗାର୍ଲଫ୍ରେଣ୍ଡ ହଁ ତିନି ଜଣ ମାନେ ମୁଁ ଆକ୍ଚୁଲି ସିଙ୍ଗିଲ୍ ଲଫର୍ ଏମାନଙ୍କୁ ଟିକେ ଟ୍ରାଏ କରୁଛି ଆଉ ଛୋଟବେଳୁ ଡାନ୍ସ ଆକ୍ଟିଂ ପ୍ରତି ଟିକେ ୱିକନେସ୍ ଥିଲା ତାପରେ ମୁମ୍ବାଇରେ କୋର୍ସ କରିଥିଲି ଆକ୍ଟିଂ କୋର୍ସ ଜଷ୍ଟ ଫେରିଛି ସୋ ଷ୍ଟାର୍ଟ କରିଛି ଆଉ ଧୀରେ ଧୀରେ ମୁଁ ଏବେ +2 ସାଇନ୍ସ ପଢ଼ୁଛି ଫାର୍ଷ୍ଟ ଇୟର୍ ଆଉ ଯେହେତୁ ବାପା ଆର୍ଟିଷ୍ଟିକ୍ ବିଲଙ୍ଗ କରନ୍ତି ତାଙ୍କର ବହୁତ ବଡ଼ ଡ୍ରିମ୍ କି ମୁଁ ଏଇ ଲାଇନ୍କୁ ଆସେ ସୋ ବସ୍ ଲାଇନ୍ରେ ଲାଗିଯାଇଛି ଆଚ୍ଛା +2 ପରେ କ'ଣ କରିବ ଭାବିଛ +2 ପରେ ମୋ ଚାଇଲ୍ଡହୁଡ଼ରୁ ଗୋଟେ ଡ୍ରିମ୍ ଥିଲା କି ଇଞ୍ଜିନିୟର୍ ହେବି ସଫ୍ଟୱେର୍ ଇଞ୍ଜିନିୟର୍ ଗୋଟେ ଭଲ ସଫ୍ଟୱେର୍ ଇଞ୍ଜିନିୟର୍ କାହିଁକିନା ଛୋଟବେଳେ ମୁଁ ଆକ୍ଚୁଆଲି ସିଙ୍ଗିଲ୍ ତା ଭାଇ କଜିନ୍ସ କେହି ନାହାନ୍ତି ସୋ ସବୁବେଳେ ଇନ୍ଡୋର୍ସ ଗେମ୍ସ କମ୍ପ୍ୟୁଟର ଲ୍ୟାପଟପ୍ ଏଇସବୁ ଭିତରେ ଇନଭଲ୍ଭ ଥାଏ ତ ସେଇସବୁ ଲାଇନ୍ ଟିକେ ଡେଭଲପ୍ ହେଇଥିଲା ତ ମୁଁ ଭାବୁଥିଲି କି ସେ ଲାଇନ୍ ଯିବି କାହାର କ'ଣ ଖରାପ ଗୁଣ ଅଛି ଖରାପ ଗୁଣ କିଛି ନାହିଁ ହେଲେ ଟିକ୍ଟକ୍ ବହୁତ ବନାନ୍ତି ମାନେ ୱାନ୍ ଆୱାର୍ରେ ସିଏ 30 ପାଖାପାଖି ବନେଇଦେବେ ବହୁତ ଫୁଲେଇ ଫର୍ଷ୍ଟ ଥିଙ୍କ ଏକ୍ସେସ୍ ଫୁଲେଇ ଦ କ୍ୟୁଟିଟା ନାଇଁ ହଁ ବହୁତ କ୍ୟୁଟି ସେଇଥିଲାଗି କ୍ୟୁଟ୍ ଦେଖିବାକୁ ନା ସେଥିଲାଗି ବହୁତ ଫୁଲେଇ ବଟ୍ ଯାହା ବି ହେଲେ ଚୁଲବେଲ ଟାଇପ୍ର ଯାହା ବି ହଉ ମସ୍ତ ସେ ଆଣ୍ଡ ଗୋଟେ ତ ଖରାପ ହେଲା 24 hour ଫୋନ୍ ସୁଟିଂ ଯଦି ଟିକେ ବି 5 minutes ପାଇଁ ମିଳୁଛି ରେଷ୍ଟ ପାଇଁ ତାର ଫୋନ୍ ମୁଁ କଲେଜରେ ଆକ୍ଚୁଲି ଥିଲି ତ ମାମା କଲ୍ କଲା କି ଏମିତି ଏମିତି କଥା ଆଉ ତୋ ଫେଭରେଟ୍ ସିଙ୍ଗର ତାରି ଗୀତ ଅଛି ତ ମୁଁ କହିଲି କେଉଁ ଗୀତ ତାପରେ କହିଲି କି ମୁଁ ତୋତେ ହ୍ୱାଟ୍ସଆପ୍ କରୁଛି ଶୁଣିଲେ ମୁଁ ଯଦି ଶୁଣିଲି ବହୁତ ମାନେ ସେଠି କ'ଣ କହିବି ନାଚି ପଚାରିଲି ମୁଁ କହିଲି ତାହେଲେ ଏଇ ଗୀତଟା ତା'ପରେ ବାପା କଥା ହେଲେ ତେବେ କହିଲେ କି ଏମିତି ସୀତାରାମ ଅଗ୍ରସ ଏମିତି କହିଛନ୍ତି ତ ବୋଲି ତାହେଲେ ରେଡ଼ି ଆଇ ଅଲୱେଜ୍ ଅଙ୍କିତା କ'ଣ କହିବା ଫାର୍ଷ୍ଟ ଥିଙ୍ଗ ମୁଁ ତ ହଷ୍ଟେଲରେ ଥିଲି ତ ମୋତେ କାହ୍ନା ଭାଇ ଏବେ ସେ DOP ଥିଲେ ତ ସେ ମୋତେ ତାଙ୍କର କଲ୍ ଆସିଲା ନାଇଁ ଅଙ୍କିତା ଏମିତି ଅଛି ଗୋଟେ ଭିଡ଼ିଓ ଅଛି ଆଣ୍ଡ କରିବୁ କି
କହିଲେ ଆଚ୍ଛା ଠିକ୍ ଅଛି, ନା ଗୀତଟା ମୋତେ ସେଣ୍ଡ କର, ମୁଁ ଗୀତ ଶୁଣିସାରେ ଦେନ୍ କରିବି। ତ ଯେହେତୁ ଗୀତ ଫାର୍ଷ୍ଟ ଯେତେବେଳେ ଲିଙ୍କ ଆସିଲା ମୋତେ ହ୍ୱାଟ୍ସଆପ୍ରେ, ଦେନ୍ ଦେଖିଲି ମଣ୍ଟୁଛୁର ସାର୍ଙ୍କ ଗୀତ, ଦେନ୍ ତା'ପରେ ଦୀପ୍ତି ଦିଦି ବି ଥିଲେ ସେଠି, ତ ସେଥିଲାଗି ଏକ୍ସାଇଟମେଣ୍ଟ। ହଁ ଓବିଅସ୍ଲି ମଣ୍ଟୁଛୁର ଅଛନ୍ତି ମାନେ ଗୀତ ତ ହିଟ୍ ହିଁ ଥିବ, ତା'ର 15 million ଭିୟୁଜ୍ ବି ଥିଲା, ତ ହଁ ଟିକେ ପ୍ରାଉଡ଼୍ ଫିଲ୍ ହେଲା। ଆଚ୍ଛା ଭିଡ଼ିଓଜ୍ ଆମେ କରିବା, ଦେନ୍ ଠିକ୍ ଅଛି। ଫାର୍ଷ୍ଟ ତ ମୁଁ ଯେତେବେଳେ ସଙ୍ଗ୍ଟା ମାନେ ଶୁଣିଲି, ମାନେ ମୁଁ ତା ଆଗରୁ ବି ଖାଲି ଟିକ୍ଟକ୍ରେ ଦେଖିଥିଲି, ସମସ୍ତେ ଏତେ ଭିଡ଼ିଓ ମାନେ ଏତେ କରୁଛନ୍ତି, ମୁଁ କହିଲି ଏଇ ସଙ୍ଗ୍ଟା ଫାଇନାଲି ମୋତେ ଅଫର୍ ଆସିଛି, ୱାଓ ବହୁତ ହାପି ହେଇଥିଲି। ଆଣ୍ଡ ତା'ପରେ ଯେତେବେଳେ ଷ୍ଟୋରିଟା ଯେତେବେଳେ ଜାଣିଲି, ତିନିଟା ହିରୋଇନ୍କୁ ନେଇକି ଗୋଟେ ହିରୋ, ତା'ପରେ ୱାଓ ଲାଗିଲା। ବାପାଙ୍କୁ କଲ୍ ଯାଇଥିଲା, ମୁଁ ସ୍କୁଲ୍ରୁ ଆସିକି ଶୁଣିଲି, ଆଉ ବହୁତ ହି ଖୁସି ଲାଗିଲା। ମୁଁ ଆଗରୁ ବି ଶୁଣିଛି ଗୀତଟା, ମୋତେ ବହୁତ ପସନ୍ଦ। ଦୀପ୍ତି ମ୍ୟାମ୍, ମଣ୍ଟୁ ସାର୍ ବହୁତ ହି ବଢ଼ିଆ ଗାଇଛନ୍ତି, ଆଉ ଡ୍ୟାନ୍ସ ସଙ୍ଗ୍ ତ ମୋତେ ବହୁତ ହି ପସନ୍ଦ। ସୋ ଏତେ ବଡ଼ ବ୍ୟାନର୍ରେ କାମ କରିବା ପାଇଁ ମିଳୁଛି, ତ ବହୁତ ପ୍ରାଉଡ଼୍ ବି ଫିଲ୍ ହେଲା, ଆଉ ବହୁତ ଏକ୍ସାଇଟମେଣ୍ଟ ବି ଥିଲା। ମୁଁ ତ ମାନେ ଡେଲି ଯେଉଁ ସଙ୍ଗ୍ଟା ଆସେ ନା, କେବେ ସାଡ଼, କେବେ ରୋମାଣ୍ଟିକ, କେବେ ଫନି, ମାନେ ଅଲ୍ ଟାଇପ୍ ଅଫ୍ ସଙ୍ଗ୍। ମାନେ କେବେ ତ ଏତେ ମାନେ ସାଡ଼ ସଙ୍ଗ୍ ମୁଁ ନିଜେ ବି କାନ୍ଦିଦିଏ, ଏତେ ସାଡ଼ ସଙ୍ଗ୍, ଆଉ କେବେ ଏତେ ରୋମାଣ୍ଟିକ ସଙ୍ଗ୍, ମାନେ ମାନେ ପୁରା ଦିଲ୍ ଛୁଇଁନି। ମାନେ ଏଇଭଳିଆ ଯେଉଁ ସଙ୍ଗ୍ ମାନେ ଆମେ ୱେଟ୍ କରିଥାଉ ସଙ୍ଗ୍ ପାଇଁ, ତ ସିଦ୍ଧାର୍ଥ ମ୍ୟୁଜିକ୍ ସେଇ ଜିନିଷଟା ଦେଉଛି ସବୁଦିନ, ଆମକୁ ସବୁଦିନ ଦେଉଛି ସେଇଟା। କେବେ ମୋତେ ଆମକୁ ହସଉଛି, କେବେ କନ୍ଦଉଛି, ଆଉ କେବେ ଆମକୁ ବହୁତ ହସଉଛି, ମାନେ ଫନି ଟାଇପ୍ ଫିଲ୍ ଦେଉଛି। ଲାଇକ୍ ଆମର ଆଜି ଯେଉଁ ସୁଟିଂଟା ହେଲା ଯେଉଁ ସଙ୍ଗ୍ଟା, ତ ସେଥିପାଇଁ ମାନେ ଏଇଭଳିଆ ମାନେ ଆଗକୁ ବଢ଼ିବା ଦରକାର, ମାନେ ଆଗକୁ ଚାଲିଥାଉ। ୟେସ୍ ୟେସ୍, ସବୁ ପ୍ରକାର ଦରକାର, ସବୁ ପ୍ରକାର ଦରକାର। ଦର୍ଶକମାନେ ତ ଭଲସେ ଜାଣିଥିବେ ଯେ ଆକ୍ଚୁଆଲି ଏଇଟା ଟ୍ରୁ, ଯାହା ଫୋନ୍ରେ ମାନେ ଅଛି ନେଟ୍ ସେମାନେ ସିରିୟସ୍ଲି ସେଟ୍, ଆଉ ଏଇଟା କମେଣ୍ଟ ବି ମାନେ ହେଇଗଲା, ଆଉ ସମସ୍ତଙ୍କୁ ମାନେ ଏଇଟା ତାଙ୍କ ଭିତରେ ଥିଙ୍କିଂ ବି ଏଇଟା, ଆଉ ସେଇଟାକୁ ନେଇକି କରାହେଇଛି ନା, ତ ସେଥିପାଇଁ ଖାସ୍ କରି ମାନେ ପୁଅମାନେ ବହୁତ ଖୁସି ଥିବେ ଏଇ ସଙ୍ଗ୍ ପାଇଁ। ଲାଇକ୍ ତାଙ୍କ ଭିତରେ ଯାହା ବି ଥିବ ବାହାର ମାନେ ବାହାରି ଯାଇଛି, ଯାହା ହଉ କି ଯାହା ହଉ ମଣ୍ଟୁ ଭାଇ ଏଇ ସଙ୍ଗ୍ଟା ମାନେ କରିଦେଲେ ଆମ ପାଇଁ, ଯେ ଝିଅମାନଙ୍କ ପାଇଁ ମାନେ ପଙ୍ଗା ଦେଲୁ, ବଟ୍ ଏଇଠି ଝିଅମାନେ ବି ତାଙ୍କୁ ପଙ୍ଗା ଦେଇଛନ୍ତି। ଆଣ୍ଡ ଅଲସୋ ଆମ କ୍ୟାରେକ୍ଟର, ଯେହେତୁ ଗୋଟେ ହିରୋ ଆଣ୍ଡ ତିନିଟା ହିରୋଇନ୍, ତ ଓବିଅସ୍ଲି ଗୋଟେ ହିରୋଇନ୍କୁ କେମିତି ନୁହଁ କି ଆଜିକା ଡେଟ୍ରେ ଓନ୍ଲି ସେ ସଙ୍ଗ୍ର ମିନ୍ସ କି ଲାଇକ୍ ବଏଜ୍ ହିଁ ଆସିଛି, ମାନେ ବଏଜ୍ଙ୍କ ପାଇଁ ସେଟା ଅଲସୋ ଗୋଟେ ଅଛି କି ହଁ ତିନିଟା ହିରୋଇନ୍ ଗୋଟେ ହିରୋକୁ କେମିତି ଚକମା ଦେଉଛନ୍ତି। ମୁଁ ତ ଲାଷ୍ଟଲି କହିବି, ଭିୟର୍ସ ମାନେ ତ ଲାଇକ୍ ଗଡ୍, ସେମାନେ ହିଁ ଆମକୁ କମେଣ୍ଟ କରିକି ହିଁ ଜଣେଇବେ କି ଆଉଟପୁଟ୍ଟା କେମିତି ହେଇଛି। ଆଣ୍ଡ ଆଶା କରୁଛି ଆମେ ସମସ୍ତେ ନିଜ ନିଜର ବେଷ୍ଟ ଦେଇଛେ, ଆଣ୍ଡ ଆପଣମାନଙ୍କ ବ୍ଲେସିଂ ଆଣ୍ଡ ଭଲ ପାଇବା ରହିଲେ ନିହାତି ଆଗକୁ ଯିବୁ, ଆଉ ଥ୍ୟାଙ୍କ ୟୁ। ଆଣ୍ଡ ଲାଷ୍ଟରେ ସୀତାରାମ ସାର୍ ଆମେ ଯଦି କିଛି ହବୁ ତାହେଲେ ଦର୍ଶକଙ୍କ ପାଇଁ ଓନ୍ଲି, ଆଉ ଥ୍ୟାଙ୍କ ୟୁ ସିଦ୍ଧାର୍ଥ ମ୍ୟୁଜିକ୍, ପୁରା ମେମ୍ବରକୁ ଥ୍ୟାଙ୍କ ୟୁ, ଆଉ ଆମ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆଗକୁ ଚାନ୍ସ ବି ଦିଅନ୍ତୁ, ଆଉ କିପ୍ ସପୋର୍ଟିଂ। ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ ଆପଣଙ୍କର ଆର୍ ଜେ ରମେଶକୁ, ନମସ୍କାର।